ଆଜି ଯାହା ଜଣା ପଡ଼ିଲା ପିଲାଙ୍କ ଫୋନରେ କେଉଁଠି ନା କେଉଁଠି କେସ୍ଟା ପୁରା ଯାଇଛି। ଦେଖନ୍ତୁ ଏସବୁ ଯେଉଁ କେସ୍ ହାଇକୋର୍ଟ କେସ୍ ହେଇଥିଲା ତାର ରେଜଲ୍ଟ ଆସିଯାଇଛି, ଶୁଣାଣି ହେଇଯାଇଛି। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ କହିଲେ କୋର୍ଟ। ତାପରେ ଏସବୁ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। କ'ଣ ରାୟ ଦେଲେ? ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ତାପରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ କହିଲେ କୋର୍ଟ। ତାହେଲେ ବର୍ତ୍ତମାନ ପାଇଁ ଆଉ ଥରେ ରେଜଲ୍ଟ ପବ୍ଲିକେସନ୍ ହେବ। ଏଇଟା ମାନେ ଜଣାଶୁଣା, ମାନେ କୋର୍ଟ କ'ଣ କହିଲେ ଯେ ସେଇଟା ଠିକ୍ କଥା ଯେ, କିନ୍ତୁ ଏଇଟା ଆଗରୁ ପିଲାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲିକିରି ଏଇଟା ଆଗରୁ ଜଣାଶୁଣା ଥିଲା। ତ ଯାହା ହଉ ରେଜଲ୍ଟ ପୁଣି ଆସିବ, ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଏଥର ରେଜଲ୍ଟ ଟ୍ରାନ୍ସପାରେନ୍ସି ରହୁଛି ନା ନାହିଁ।